ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ସାଙ୍ଗମାନେ, ଦୁର୍ଗା ପୂଜା ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କଲେ, ନବରାତ୍ରି ମଧ୍ୟ ପାଳନ କଲେ। ଆପଣମାନଙ୍କ ମଧ୍ୟରୁ କେତେଜଣ ନବରାତ୍ରି ମଧ୍ୟ କରୁଥିବେ। କ'ଣ ଆପଣମାନେ ଜାଣନ୍ତି, ମା ଦୁର୍ଗାଙ୍କର ମୂର୍ତ୍ତି କେଉଁ ମାଟିରେ ତିଆରି ହୋଇଥାଏ? ଏଇ ମାଟିକୁ କେଉଁଠାରୁ ଅଣାଯାଏ? ହଁ ସାଙ୍ଗମାନେ, ମା ଦୁର୍ଗାଙ୍କର ମୂର୍ତ୍ତି ବେଶ୍ୟାଳୟର ମାଟିରୁ ହିଁ ତିଆରି ହୋଇଥାଏ। ଏଇ ମାଟିକୁ ଶୁଭ ବୋଲି କୁହାଯାଏ। ମନରେ ଏହି ପ୍ରଶ୍ନ ଉଠେ ଯେ ଯଦି ବେଶ୍ୟାବୃତ୍ତିକୁ ଅପବିତ୍ର ମନାଯାଏ, ତେବେ ବେଶ୍ୟାଳୟର ମାଟିକୁ ମା ଦୁର୍ଗାଙ୍କ ନିର୍ମାଣରେ କେମିତି ଲଗାଯାଏ? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଏହି ଭିଡ଼ିଓ ମାଧ୍ୟମରେ। ଏହାକୁ ନେଇ ବହୁତ ପୌରାଣିକ ଲୋକକଥା ରହିଛି। ଲୋକକଥା ଅନୁସାରେ ଗୋଟିଏ ବେଶ୍ୟା ମା ଦୁର୍ଗାଙ୍କର ପରମ ଭକ୍ତ ଥିଲେ। ତାଙ୍କର ବୃତ୍ତିକୁ ନେଇ ଲୋକମାନେ ବହୁତ ଘୃଣା କରୁଥିଲେ। ସେ ବହୁତ ମନ ଦୁଃଖ ବି କରୁଥିଲେ। ସେ କହୁଥିଲେ ଯେ ମୁଁ ଏ କର୍ମ ତ ମୋ ନିଜ ଇଚ୍ଛାରେ କରୁନି, କାହିଁକି ମୋ ବୃତ୍ତିକୁ ସମ୍ମାନ ଦେଉନାହାନ୍ତି? ମୋ ମା ଦୁର୍ଗା ବେଶ୍ୟାର ଦୁଃଖ ଓ ଲୁହ ଦେଖି ତା ଆଗରେ ପ୍ରକଟ ହେଲେ ଏବଂ ତାଙ୍କୁ କହିଲେ ଯେ ତୁମେ ଦୁଃଖୀ ହୁଅ ନାହିଁ, ମୁଁ ତୁମକୁ ବରଦାନ ଦେଉଛି, ଆଜିଠାରୁ ଯେବେ ବି ମୋ ପୂଜା ହେବ, ମୋ ମୂର୍ତ୍ତି ତିଆରି ପାଇଁ ବେଶ୍ୟାଳୟ ମାଟି ବ୍ୟବହାର ହେବ। ବେଶ୍ୟାଳୟ ମାଟି ବିନା ମୋ ମୂର୍ତ୍ତି ସମ୍ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଦୁର୍ଗା ପୂଜାରେ ମାଆଙ୍କ ମୂର୍ତ୍ତି ପାଇଁ ବେଶ୍ୟାଳୟରୁ ମାଟି ଆଣି ମିଶା ଯାଇଥାଏ। ଆହୁରି ମଧ୍ୟ କୁହାଯାଏ ଯେ ଜଣେ ଋଷି ମାଆଙ୍କ ପୂଜା ପାଇଁ ପ୍ରତିମୂର୍ତ୍ତି ତିଆରି କରିଥିଲେ। ସେ ଜଣେ ମୂର୍ତ୍ତି କାରିଗରକୁ କହି ମାଆଙ୍କ ମୂର୍ତ୍ତି ତିଆରି କଲେ। ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଥିଲା। ଏହା ଦେଖି ଋଷିଙ୍କ ମନରେ ଗର୍ବ ଆସିଲା। ସେ ସବୁଆଡ଼େ ବୁଲି ମାଆଙ୍କ ସୌନ୍ଦର୍ଯ୍ୟ ବଖାଣିଲେ। ସେହିଦିନ ମା ଦୁର୍ଗା ତାଙ୍କ ସ୍ୱପ୍ନରେ ଆସି କହିଲେ ଯେ ତୁମେ ଯେଉଁ ପ୍ରତିମାକୁ ନେଇ ଗର୍ବ କରୁଛ, ସେଥିରେ ମୁଁ କେବେ ବି ପୂଜା ପାଇବି ନାହିଁ। ପୂଜା ପାଇଁ ମନରେ ଭକ୍ତି ଥିବା ଦରକାର, ଗର୍ବ ନୁହେଁ। ତାପରେ ଋଷି ଜଣଙ୍କ ମାଆଙ୍କୁ କ୍ଷମା ମାଗିଲେ। କହିଲେ, ମା, ମୁଁ କ'ଣ କଲେ ତୁମେ ପୂଜା ପାଇପାରିବ? ମା କହିଲେ, ତୁମେମାନେ ଯେଉଁ ବେଶ୍ୟାକୁ ଅଧିକା ଘୃଣା କରୁଛ, ସେମାନେ ବି ଜଣେ ଜଣେ ନାରୀ। ସେମାନେ ମଧ୍ୟ ମୋର କୃପା ଓ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ସେହି ବେଶ୍ୟାଳୟରୁ ମାଟି ଆଣି ମୋ ମୂର୍ତ୍ତି ତିଆରି କର, ମୁଁ ସେହି ମୂର୍ତ୍ତିରେ ହିଁ ପୂଜା ପାଇବି। ତା ପରଦିନ ଋଷି ବେଶ୍ୟାଳୟରୁ ମାଟି ଆଣି ମୂର୍ତ୍ତି ତିଆରି କଲେ ଏବଂ ମାଆଙ୍କୁ ପୂଜା କଲେ। ଏହି ଦୁଇଟି କଥା ଛଡ଼ା ଆହୁରି ମଧ୍ୟ ମାନ୍ୟତା ଅଛି ଯେ ଯେଉଁଥିପାଇଁ ଆଜି ଯାଏଁ ଏହି ପରମ୍ପରା ଚାଲି ଆସୁଛି। ପ୍ରଥମ ମାନ୍ୟତା ଅନୁସାରେ ଯେବେ କୌଣସି ପୁରୁଷ ବେଶ୍ୟାଳୟକୁ ଯାଏ, ତାର ସମସ୍ତ ଭଲ କର୍ମ ବେଶ୍ୟାଳୟ ଦୁଆର ମୁହଁରେ ହିଁ ରହିଯାଏ। ସେଥିପାଇଁ ବେଶ୍ୟାଳୟର ଦୁଆର ମୁହଁ ବହୁତ ପବିତ୍ର ହୋଇଥାଏ। ସେଥିପାଇଁ ସେହି ପବିତ୍ର ମାଟିରେ ମାଆଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଏ। ଦ୍ୱିତୀୟ ମାନ୍ୟତା ଅନୁସାରେ ଯଦି କୌଣସି ସ୍ତ୍ରୀ ଏହି କର୍ମ ନିଜ ଇଚ୍ଛାରେ କରିନଥାଏ, ଏହା ପଛରେ ସମାଜର ଦୋଷ ଥାଏ, ତେବେ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ଯୋଡ଼ିବା ପାଇଁ ବେଶ୍ୟାଳୟର ମାଟିରେ ମାଆଙ୍କ ମୂର୍ତ୍ତି ତିଆରି କରାଯାଇଥାଏ, ଯେମିତିକି ସେମାନଙ୍କୁ କେହି ଘୃଣା ଦୃଷ୍ଟିରେ ଦେଖିବେନି। ଏହାଦ୍ୱାରା ସେମାନଙ୍କର ମାନସିକ କଷ୍ଟ ମଧ୍ୟ କମ୍ ହେବ। ଏହି ପୂଜାରେ ସେମାନଙ୍କୁ ମିଶାଇବା ପାଇଁ ଏହା ଏକ ଛୋଟ ପ୍ରୟାସ। ଅନ୍ୟ ମାନ୍ୟତା ଅନୁସାରେ ବେଶ୍ୟାଳୟରେ ଥିବା ବେଶ୍ୟାମାନଙ୍କୁ ଏହି ନର୍କରୁ ଉଦ୍ଧାର କରିବା ପାଇଁ ତାଙ୍କ ଅଗଣାର ମାଟି ବ୍ୟବହାର କରାଯାଏ, ଆଉ ମନ୍ତ୍ର ଜପ ଦ୍ୱାରା ସେମାନଙ୍କୁ ସେ ନର୍କରୁ ଉଦ୍ଧାର କରାଯାଇଥାଏ। ଆମ ଭାରତର ସବୁଠାରୁ ବଡ଼ ଦୁର୍ଗା ପୂଜା ପଶ୍ଚିମ ବଙ୍ଗଳାରେ ହୁଏ। ବଙ୍ଗାଳୀ ପରମ୍ପରା ଅନୁସାରେ ଏହା କୁହାଯାଏ ଯେ ଗୋମୂତ୍ର, ଗୋବର, କାଠ, ସିନ୍ଦୁର, ଧାନ, ପବିତ୍ର ନଦୀର ମାଟି, ବିଶେଷ ବନସ୍ପତି ଜଳ ସହ ବେଶ୍ୟାଳୟର ମାଟି ମିଶାଇ ମାଆଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ଏହିସବୁ ମଧ୍ୟରୁ ମଧ୍ୟ ବେଶ୍ୟାଳୟର ମାଟି ମାନେ ବେଶ୍ୟାଳୟର ଆଖପାଖରୁ ଜାଗାର ମାଟି ବ୍ୟବହାର କରାଯାଏ। ଶାରଦା ତିଲକ, ମହାମନ୍ତ୍ର ମହର୍ଣ୍ଣକ, ମନ୍ତ୍ର ମହୋଦଧି ଏହିସବୁ ଗ୍ରନ୍ଥରେ ଏହିସବୁ ଲୋକ କଥା ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।